କାଲି ପ୍ରଭୁ ଜଗନ୍ନାଥ ଦର୍ଶନରେ ମୁଁ ଯାଇଥିଲି ଏବଂ ତା ମଧ୍ୟ ଅତି ସୁରୁଖୁରୁରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କଲି। ଆଜି ଆସି ଆମର ଯେଉଁ ନାମାଙ୍କନ ପତ୍ର ଭରିବାକୁ ଯାଉଛି, ପ୍ରଥମେ ମୋ ଗାଁ ଦେବତୀ ବାଗେଶ୍ୱରୀଙ୍କୁ ଦର୍ଶନ କଲି, ତାପରେ ଆମର ଗାଁର ଆରାଧ୍ୟ ଦେବତା ପ୍ରଭୁ ବାମନ ଦଧୁବମଞ୍ଜୁ ବା କେଶ୍ୱରୀଜୁ ତାଙ୍କ ଦର୍ଶନ ନେଲି, ତାପରେ ଆମର ଶିବ ମନ୍ଦିର ଏଗାରଶ୍ୱର ମହାଦେବଙ୍କର ଦର୍ଶନ କଲି, ମୋ ପଞ୍ଚାୟତର ହେରତ ପଞ୍ଚାୟତର ପ୍ରସିଦ୍ଧ ପୀଠ ପ୍ରଭୁ ନୃସିଂହନାଥ ଦର୍ଶନ କଲି ଏବଂ ଶେଷରେ ସାଇବାବାଙ୍କ ଆଶୀର୍ବାଦ ନେଲି ଏବଂ ସମସ୍ତ ଆଶୀର୍ବାଦ ପରେ ବର୍ତ୍ତମାନ ନିଆଳି ଯାଉଛି, ନିଆଳିରୁ ଯାଉଛି କଟକ ନାମାଙ୍କନ ପତ୍ର ଭରିବା ପାଇଁ। ବହୁତ ସଂଖ୍ୟାରେ ଜନସାଧାରଣ ଯାଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମୋ ଉପରେ ଆସ୍ଥା ସ୍ଥାପନ ହୋଇଛି ତାହା କେବଳ ନିଆଳିର ଜନସାଧାରଣ ଏବଂ ଆପଣମାନଙ୍କର ଯେଉଁ ମତାମତ ତାରି ଉପରେ ଭରସା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ମୋତେ ଚତୁର୍ଥର ପାଇଁ ଆଉ ଥରେ ମୋ ଉପରେ ଆସ୍ଥା ସ୍ଥାପନ କରିଛନ୍ତି। ତାହା କେବଳ ସମ୍ଭବ ହୋଇପାରିଛି ଆମ ନିଆଳି ନିର୍ବାଚନ ମଣ୍ଡଳୀର ପାରଙ୍ଗ କଣ୍ଟାପଡ଼ା ନିଆଳି ଏ ତିନୋଟି ପଞ୍ଚାୟତର ଯେଉଁ ଅଛନ୍ତି ଜନସାଧାରଣ ମା ଭଉଣୀ ବୁଦ୍ଧିଜୀବୀ ଯୁବକ ଛାତ୍ର ମହିଳା କୃଷକ ସମସ୍ତେ ସମସ୍ତେ ଯେଉଁ ଆଶୀର୍ବାଦ ଦେଇଛନ୍ତି ସେ ଆଶୀର୍ବାଦକୁ ବାଧ୍ୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଚତୁର୍ଥର ପାଇଁ ମୋ ଉପରେ ଆସ୍ଥା ସ୍ଥାପନ କରିଛନ୍ତି ପ୍ରଥମ ଦଫାରେ। ତେଣୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆପଣଙ୍କ ମାଧ୍ୟମରେ ସମସ୍ତ ନିଆଳିବାସୀ କଣ୍ଟାପଡ଼ା ବାରଙ୍ଗ ଆଉ ନିଆଳି ସମସ୍ତ ନାଗରିକ ଯୁବ ଛାତ୍ର ମହିଳା ଧନ୍ୟବାଦ ଦେବି ଯେ ସେମାନଙ୍କ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ଏବଂ ସେଇ ଆଶୀର୍ବାଦକୁ ଭରସା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ମୋ ଉପରେ ଆସ୍ଥା ସ୍ଥାପନ କରିଛନ୍ତି। ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କୁ ଦ୍ୱିତୀୟ ଥର ପୁଣି ଜଣେ ମହିଳାକୁ ସାଂସଦ ଭାବରେ ପଠାଇବା ପାଇଁ ମାନ୍ୟବର ମୁଖ୍ୟ ନିଷ୍ପତ୍ତି ନେଇଛନ୍ତି, ତା ମଧ୍ୟ ସଫଳ ହୋଇପାରିଛି। ଏ ଆମର ଯେଉଁ ଲୋକମାନଙ୍କର କଣ୍ଟାପଡ଼ା ବାରଙ୍ଗ ନିଆଳିର ଜନସାଧାରଣ ଆଶୀର୍ବାଦ ମୋ ଉପରେ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କ ଉପରେ ଅଛି, ତାକୁ ପାଥେୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଆମ ଦୁଇ ଜଣଙ୍କ ଉପରେ ଆସ୍ଥା ସ୍ଥାପନ କରିଛନ୍ତି। ତେଣୁ ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ଆସ୍ଥା ସ୍ଥାପନ କରିଛନ୍ତି ସମସ୍ତ ନିଆଳି ନିର୍ବାଚନ ମଣ୍ଡଳୀ ବାରଙ୍ଗ କଣ୍ଟାପଡ଼ା ଆଉ ନିଆଳିର ସମସ୍ତ ଭୋଟର ଭାଇ ଭଉଣୀ ଯୁବକ ଛାତ୍ର ମହିଳା ଏବଂ ସବୁ ବର୍ଗର ଲୋକ ସାମିଲ ହୁଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ଉପରେ ଅଛି ତାକୁ ନିଆଳିବାସୀ ଆଉ ଥରେ ପ୍ରମାଣ କରନ୍ତୁ ଯେ ତାହା ଠିକ୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଣ୍ଣୟ ନିଶ୍ଚିତ ଠିକ୍। ତେଣୁ ଆଉ ଥରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି ଏବଂ ଆଶା କରିବି 24ରୁ 29 ନିଆଳି ନିର୍ବାଚନ ମଣ୍ଡଳୀ ଏକ ବିକାଶର ବର୍ଷ ହେଉ ଏବଂ ଯାହା ଅଧୁରା କାମ ରହିଛି ଆମେ ନିଶ୍ଚିତ ସମ୍ପନ୍ନ କରିବା। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ, ଆପଣ ବାରମ୍ବାର ଆମ ସାଙ୍ଗେ ଯୋଡ଼ି ହେଉଛନ୍ତି ଏବଂ ଆମର ବାର୍ତ୍ତା ସମଗ୍ର ନିଆଳି ପ୍ରଚାର କରୁଛନ୍ତି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।